ମାନ୍ୟବର ସଦସ୍ୟ ସେଇଟା ମୋତେ ଲିଖିତ ଆକାରରେ ଜଣାଇଲେ, ନିଶ୍ଚିତ ରୂପରେ ସେଇ ସେଇ ଯାହା ବି ହର୍ଡ଼ଲ୍ସ ଅଛି ସେଇ ଗ୍ରାମକୁ ପହଞ୍ଚାଇବା ପାଇଁ ବିଦ୍ୟୁତ, ତାକୁ ଆମେ ସମାଧାନ କରିବା ପାଇଁ ପ୍ରୟାସ କରିବୁ। କିନ୍ତୁ ଗୋଟିଏ କଥା ମୁଁ ଯେଉଁଟା କହୁଥିଲି ମାନ୍ୟବର ବାଚସ୍ପତି ମହୋଦୟ, କି 5 ଲକ୍ଷ ନୂତନ ହାଉସ୍ ହୋଲ୍ଡକୁ ଦିଆଯାଇଛି, ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚାଲି ରହିଛି। ଆମ ପାଖରେ ଅର୍ଥର ଅଭାବ ନାହିଁ, ସ୍କିଲ୍ଡ ମ୍ୟାନ୍ ପାୱାର ବି ଏବେ ବଢ଼ିଛି। ଖାଲି ଫନି ସମୟରେ ବହୁତ ବଡ଼ ମାତ୍ରାରେ କ୍ଷୟକ୍ଷତି ଘଟିଥିଲା, ତ ସମସ୍ତ ଯେଉଁମାନେ କଣ୍ଟ୍ରାକ୍ଟର୍ସ ଏବଂ ତାଙ୍କ ୱାର୍କର୍ସ ଯେତେ ଥିଲେ ଏବଂ ବିଭାଗୀୟ କର୍ମଚାରୀ ସମସ୍ତେ ପ୍ରାୟ ଏଇ ଫନି ବାତ୍ୟାରେ ଯେଉଁ କ୍ଷୟକ୍ଷତି ହୋଇଥିଲା ତାକୁ ସୁଧାର କରିବା ପାଇଁ ପ୍ରୟାସ କରିଥିଲେ। ଏବେ ବର୍ଷା ମାସ ଚାଲିଛି, ଏହା ପରେ ପରେ ଆମେ ନିଶ୍ଚିତ ରୂପରେ ଯେଉଁ ମୁଁ ମାନ୍ୟବର ସଦସ୍ୟମାନେ ପୁରା ସମ୍ପୂର୍ଣ୍ଣ ଗୃହରେ ଅଛନ୍ତି, ଯେଉଁଠି ବି ବିଦ୍ୟୁତ ବିଭାଗ ତରଫରୁ ତାଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ହେଉଛି, କେଉଁଠି ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ ଦରକାର, ମୋତେ ସେ ଲିଷ୍ଟ କିଛି ନହେଲେ ବି 4-5 ଜାଗାରେ ଯେଉଁଠି ଅତ୍ୟନ୍ତ ଆବଶ୍ୟକ ଅଛି ସେ କିଛିଟା ଚିହ୍ନିତ ଗ୍ରାମ ଏବଂ କିଛିଟା ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ଅପଗ୍ରେଡେସନ୍, ସେ ଲିଷ୍ଟଟା ମୋତେ ଦେଲେ ମୁଁ ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବି। ମାନ୍ୟବର ମନ୍ତ୍ରୀଙ୍କୁ ଏସବୁ କଥାକୁ ବିଚାରକୁ ନେଇକି ବିଦ୍ୟୁତ ସେବା ଯୋଗାଇବା କ୍ଷେତ୍ରରେ ସେ ଅଧିକ ଯତ୍ନଶୀଳ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଆ ସହିତ ଆଉ ଗୋଟିଏ କଥା ମୋର ଅନୁରୋଧ ରଖିବି ଯେ ରାଜନଗର ପଟ୍ଟାମୁଣ୍ଡି ସ୍ପେସିଫିକ୍ ଅଛି, ରାଜନଗର ବ୍ଲକର ରାଜନଗର ଏବଂ ପଟ୍ଟାମୁଣ୍ଡି ବ୍ଲକରେ ପୁରୁଣା ବିଦ୍ୟୁତ ତାର ଯୋଗୁଁ ଅନେକ ଜାଗାରେ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହୋଇଛି ହେଉଛି ଏବଂ ଫନି ଯୋଗୁଁ ମଧ୍ୟ ଅନେକ ଜାଗାରେ ଖୁଣ୍ଟି ଉପୁଡ଼ି ପଡ଼ିଛି, ସେ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇନାହିଁ। ତେଣୁ ଦୟାକରିକି ରାଜନଗର ଏବଂ ପଟ୍ଟାମୁଣ୍ଡି ବ୍ଲକରେ ଯେଉଁ ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି କିମ୍ବା ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲିକି ରହିଛି, ସେସବୁ ଜାଗାରେ ଟିକେ ତୁରନ୍ତ ମରାମତି କାର୍ଯ୍ୟ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ମାନ୍ୟମନ୍ତ୍ରୀ, ଯାହା ବି ସମସ୍ୟା ମାନ୍ୟବର ସଦସ୍ୟ ଆଜି ଉଲ୍ଲେଖ କଲେ, ତାକୁ ଆମେ ଯତ୍ନର ସହିତ ସମାଧାନ କରିବା ପାଇଁ ପ୍ରୟାସ କରିବୁ। ଲିଖିତ ଆକାରରେ ମୋତେ ଯଦି କେଉଁଠି ଅତ୍ୟନ୍ତ ଆବଶ୍ୟକ ରହିଛି ସଦସ୍ୟ ମୋତେ ଲେଖିକି ଯଦି ଦେବେ, ତାକୁ ଶୀଘ୍ର ସମାଧାନ ଆମେ କରିବୁ। ନା, କ୍ୱେଶ୍ଚିନ୍ ନମ୍ବର 513, ରାଜେନ୍ଦ୍ର ଢୋର୍କିଆ, ପ୍ରେଜେଣ୍ଟ, କ୍ରୀଡ଼ା ଯୁବ କଲ୍ୟାଣ ମନ୍ତ୍ରୀ। ସମ୍ମାନନୀୟ ବାଚସ୍ପତି ମହୋଦୟ, 2019-20 ଆର୍ଥିକ ବର୍ଷରେ ଯେଉଁ ଜିଲ୍ଲାମାନଙ୍କରେ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ନାହିଁ ସେ ଜିଲ୍ଲାଗୁଡ଼ିକରେ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ବଜେଟ୍ରେ ପ୍ରସ୍ତାବ ରଖାଯାଇ ନାହିଁ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ପୋର୍ଟ୍ସ କମ୍ପ୍ଲେକ୍ସ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ଆବଶ୍ୟକ ଜମି ଚିହ୍ନଟ କରି ବିଧିବଦ୍ଧ ପ୍ରସ୍ତାବ ହସ୍ତଗତ ହେଲେ ସରକାର ନିଶ୍ଚୟ ବିଚାର କରିବେ। ମାନ୍ୟବର ରାଜେନ୍ଦ୍ର ଢୋର୍କିଆ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣ ଜରିଆରେ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଦ୍ୱାରା ଜାଣିବାକୁ ଚାହିଁବି, ବଜେଟ୍ରେ ଯାହା ମୁଁ ଡିସ୍କସନ୍ରେ ଦେଖୁଥିଲି ବହିରେ ରଖାହେଇଛି, ଯେଉଁ ଜିଲ୍ଲାମାନଙ୍କରେ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ନାହିଁ ସେନେ ସ୍ପୋର୍ଟ୍ସ କମ୍ପ୍ଲେକ୍ସ କରିବା ପାଇଁ ପ୍ରସ୍ତାବ ରଖାହେଇଛି କୁହାହେଇଥିଲା, କିନ୍ତୁ ଏବେ ଯାହା ଉତ୍ତର ଦେଇଛନ୍ତି ସେନେ କହୁଛନ୍ କି ପ୍ରସ୍ତାବ ରଖାହେଇନି। ଓ ନୂଆପଡ଼ା ଜିଲ୍ଲାରେ ଅନେକ ଖେଳାଳିମାନେ ଆମର ଜୁନିୟର ନ୍ୟାସନାଲ୍ ଲେବଲ୍ ଷ୍ଟେଟ୍ ଲେବଲ୍ରେ ଭାଗ ନେଇ ପ୍ରତିବର୍ଷ, ଓ ଏ ବର୍ଷ ଯଦି ଜିଲ୍ଲାପାଳ ମହୋଦୟ ପ୍ରସ୍ତାବ ଦେଲେ ସ୍ପୋର୍ଟ୍ସ କମ୍ପ୍ଲେକ୍ସ କରିବା ପାଇଁ ବ୍ୟବସ୍ଥା କରିବେ କି ନୂଆପଡ଼ା ଜିଲ୍ଲାରେ? ମାନ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ନୂଆପଡ଼ା ଯେଉଁ କଥା କହିଲେ ସେ ପ୍ରସ୍ତାବ ଦେଲେ ବିଧିବଦ୍ଧ ଭାବରେ ତାକୁ ଆମେ ନିଶ୍ଚୟ ପୁନର୍ବିଚାର କରିବୁ। ଏବଂ ଏବେ ଯେଉଁ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ଚାଲିଛି, କେବଳ 4 ଜାଗାରେ ଆମର ସାଟେଲାଇଟ୍ ଷ୍ଟାଡିୟମ୍ ପାଇଁ ଆମର ବିଧିବଦ୍ଧ ଭାବରେ ଆସିଛି, ଏବଂ ବାକି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ ଯେପରି ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର ଏପରି କେତୋଟି ଜାଗାରେ ଆମର ସ୍ପୋର୍ଟ୍ସ କମ୍ପ୍ଲେକ୍ସ ପାଇଁ କରାହେଇଛି, ଯେଉଁଟା ସାଟେଲାଇଟ୍ ଷ୍ଟାଡିୟମ୍ ଆଉ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟ୍ସ କମ୍ପ୍ଲେକ୍ସ, ତା ଭିତରେ ଟିକେ ଡିଫରେନ୍ସ ରହିଛି, ଆମେ ନୀତିଗତ ଭାବରେ ତାକୁ ବିଚାର କରି ଆଗାମୀ ଦିନରେ ନିଶ୍ଚୟ ବିଚାର କରିବୁ। ମାନ୍ୟ ସୁରେଶ ରାଉତରାୟ। ଟିକର ସାର୍, ଓଡ଼ିଶାରେ କେଉଁ ଗେମ୍ କେଉଁ ଜିଲ୍ଲାରେ କେଉଁ ସ୍ପଟ୍ରେ ବେଟର୍? ଉଦାହରଣ ସ୍ୱରୂପ ହକି ରାଉରକେଲା ସୁନ୍ଦରଗଡ଼, ଫୁଟବଲ ବ୍ରହ୍ମପୁର ଭବାନୀପାଟଣା ଏବଂ କୋରାପୁଟ ଜୟପୁର, ତା ସହିତ ବାଲେଶ୍ୱର ମୟୂରଭଞ୍ଜ ବି ଭଲ ପିଲା ଅଛନ୍ତି, ଆଦିବାସୀ ପିଲା ଫୁଟବଲ ପାଇଁ, ଏବଂ କ୍ରିକେଟ ପାଇଁ କଟକ, ବ୍ରହ୍ମପୁର, କୋରାପୁଟ, ସୁନ୍ଦରଗଡ଼ ଏବଂ ପୁରୀ ଜିମ୍ନାସିୟମ ପାଇଁ, ଏସବୁ ଯେଉଁ ଗେମ୍ ଫେମସ୍, ଯେଉଁ ଯେଉଁ ଗେମ୍ ଭଲ ପ୍ଲେୟାର ରାଜ୍ୟରେ ଜିତିଛନ୍ତି, ଇଣ୍ଡିଆରେ ଜିତିଛନ୍ତି, ଏସିଆରେ ଜିତିଛନ୍ତି, ସେଇ ସ୍ପଟ୍ ମାନଙ୍କରେ ଭଲ ଭଲ କମ୍ପ୍ଲେକ୍ସ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି କି? ଦ୍ୱିତୀୟ,
ମୋର ଗୋଟେ ଅଛି ସାର୍, 332 ନା କେତେ ଆଜି କ୍ରୀଡ଼ାର ଉତ୍ତର ଦେଇଥାନ୍ତେ। ଗ୍ରାମାଞ୍ଚଳରେ ବହୁତ ବଢ଼ିଆ କବାଡ଼ି, ତାଙ୍କୁ ଉତ୍ସାହିତ କରିବା ପାଇଁ କିଛି ବ୍ୟବସ୍ଥା କରାଯିବ କି? ତା ସହିତ ଝିଅମାନେ ବଢ଼ିଆ ଭଲି ଖେଳିଲେଣି, ଭଲିରେ ଫୁଟବଲରେ ଆମ ଓଡ଼ିଶା ଭଲ ନାଁ କରିଛି, ଚମ୍ପିଆନ ଲେଡ଼ିଜ ଫୁଟବଲ ପାଇଁ ଏବଂ ଭଲିବଲ ପାଇଁ କେଉଁଠି କ୍ରିକେଟ ପାଇଁ ସ୍ପଟ ସ୍ଥିର କରିଛନ୍ତି କି? ଯଦି କରିଛନ୍ତି କେବେ କରିବେ? ସରକାର ଚିନ୍ତା କରିବେ କି? ମାନ୍ୟମନ୍ତ୍ରୀ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ଯେଉଁ କଥା କହିଲେ ତା ଉପରେ ଆମେ ବିଚାର କରିଛୁ ଏବଂ ଡିଫରେଣ୍ଟ ଲୋକେସନରେ ଆମେ ଟ୍ୟାଲେଣ୍ଟ ହଣ୍ଟିଂ ମାଧ୍ୟମରେ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁ କ୍ରୀଡ଼ାବିତମାନେ କେଉଁଠି କବାଡ଼ି, କେଉଁଠି ଫୁଟବଲ, କେଉଁଠି ଭଲିବଲ, ସେଇ ଜିନିଷକୁ ଆମେ ଆଖିରେ ରଖି ସେଇ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ କିମ୍ବା ଡିଷ୍ଟ୍ରିକ୍ଟ ଯେଉଁ ଷ୍ଟାଡିୟମ ଗୁଡ଼ା ଯେଉଁ ଅଛି ତାକୁ ଆମେ ସେଇ ନିର୍ଦ୍ଦିଷ୍ଟ ଖେଳକୁ ଲକ୍ଷ୍ୟ ରଖି ଆମେ ତାକୁ ନିର୍ମାଣ କରୁଛୁ। ଠିକ୍ ଅଛି, ମାନେ ସେ କିଶୋର ମହାନ୍ତି କହନ୍ତୁ। ଆଜ୍ଞା ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଝାରସୁଡ଼ାରେ ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାର ମାନ୍ୟବର ମନ୍ତ୍ରୀଙ୍କର ବିଚାର ଅଛି କି? ତାପରେ ଝାରସୁଡ଼ାରେ ବ୍ରିୟାନଗର ମଧ୍ୟରେ ଏଚ୍ କଣ୍ଟାପାଲି ସାମ୍ନାରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ହୋଇଥିଲା ସେଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ 1.5 କୋଟି ଟଙ୍କା ସୁଇମିଂ କମ୍ପ୍ଲେକ୍ସ ଲାଗି ଦିଆଯାଇଥିଲା କି? ମ୍ୟୁନିସିପାଲିଟି ତରଫରୁ ସେତେ ବାଉଣ୍ଡରୀ ପାଇଁ ସେଠି 50 ଲକ୍ଷ ଟଙ୍କା ଦିଆଯାଇକି ଅଛି। ଏ କଥା ଝାରସୁଡ଼ା କଲେକ୍ଟର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ବିଧିବଦ୍ଧ ଭାବରେ ପଠାଇଛନ୍ତି କି? ଆଉ ଯଦି ଏସବୁ ହୋଇଛି ତାହେଲେ ସେ କାମ ସବୁ କେବେ ଆରମ୍ଭ ହେବ? ମାନ୍ୟବର ବାଚସ୍ପତି ମହୋଦୟ, 2019 ବର୍ଷରେ ଝାରସୁଗୁଡ଼ାରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ବଜେଟ୍ ରଖାଯାଇ ନାହିଁ, କିନ୍ତୁ ଆଗରୁ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ 30 ଏକର ଲ୍ୟାଣ୍ଡ ଦିଆଯାଇଥିଲା, ଝାରସୁଗୁଡ଼ାରେ ଦିଆଯାଇଥିଲା ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ। ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ସେଠି DPR ମଧ୍ୟ ମଗା ହୋଇଥିଲା, ସେ DPRରେ କିଛି ସର୍ଟକମିଂସ ଥିଲା ଯେଉଁଥିପାଇଁ ତାଙ୍କୁ ପୁନର୍ବିଚାର କରିବା ପାଇଁ ତାଙ୍କୁ ପଠା ହୋଇଥିଲା ଏବଂ ପଛରେ ସେ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ନଦେଇ MCLକୁ ସେ କାମ ପାଇଁ କଲେକ୍ଟରଙ୍କ ତରଫରୁ ଯେହେତୁ ଆବେଦନ କରାଯାଇଥିଲା ବର୍ତ୍ତମାନ ସେଇଟା ସ୍ପୋର୍ଟସ ଡିପାର୍ଟମେଣ୍ଟରେ ବିଚାରଗତ ଅଛି ଏବଂ 2018 20 ଏକର ଲ୍ୟାଣ୍ଡ ପୁଣି କଲେକ୍ଟରଙ୍କ ଦ୍ୱାରା ଆଇଡେଣ୍ଟିଫାଏ କରାହୋଇଛି, ଯାହାକି ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଆସିଲେ ଆଗାମୀ ଦିନରେ ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଆମେ ବିଚାର କରିବୁ। ମାନବ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ମୁଁ ପ୍ରଥମେ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ ଜଣାଇବି ଯେ ବିଶ୍ୱରେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ହକି ଷ୍ଟେଡ଼ିୟମଟି ବନେଇଛନ୍ତି ଏବଂ ଗତବର୍ଷ ୱାର୍ଲଡ କପ୍ଟିକୁ ମଧ୍ୟ ଅତି ସଫଳତାର ସହିତ ସମ୍ପାଦନ କରିଛନ୍ତି। କିନ୍ତୁ ମୋର କହିବାର ଅଛି ଯେ ଯେଉଁ ଇଣ୍ଡିଆନ୍ ଟିମ୍ ଏଇ ୱାର୍ଲଡ କପ୍ରେ ପାର୍ଟିସିପେଟ୍ କରିଥିଲା ତା'ର ସିଲେକ୍ସନ୍ ପ୍ରୋସିଜର୍ ଏଇଭଳି ହୁଏ କି ଗୋଟିଏ ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟଟି ହୁଏ ଏବଂ ସେଠୁ ପ୍ରୋବେବଲ୍ ସିଲେକ୍ଟ ହୋଇକି ଭାରତୀୟ ଟିମ୍ ସିଲେକ୍ଟ ହୁଏ। ସେହିଭଳି ଭାବରେ ଯେଉଁ ଷ୍ଟେଟ୍ ଟିମ୍ଟି ଆମର ସିଲେକ୍ଟ ହୁଏ ସେଠି ଗୋଟିଏ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟଟି ହୁଏ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ମାଧ୍ୟମରେ ପ୍ରୋବେବଲ୍ ସିଲେକ୍ଟ ହୋଇ ଓଡ଼ିଶା ଟିମ୍ ସିଲେକ୍ସନ୍ ହୁଏ। ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଗତ କିଛି ବର୍ଷ ହେଲାଣି ମୁଁ ଦେଖୁଛି ଯେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ହକି ଟୁର୍ଣ୍ଣାମେଣ୍ଟଟି ସେଇଟା କୌଣସି ଆଷ୍ଟ୍ରୋଟର୍ଫରେ ନ ହୋଇ ବାରବାଟୀ ଷ୍ଟାଡ଼ିୟମର ନ୍ୟାଚୁରାଲ ଗ୍ରାସରେ ହେଉଛି। ଆପଣମାନେ ଉପଲବ୍ଧି କରିବେ କି ଗୋଟିଏ ହକି ଖେଳାଳି ପାଇଁ ଫିଲ୍ଡ ଆଷ୍ଟ୍ରୋଟର୍ଫଟି କେତେ ଇମ୍ପୋର୍ଟାଣ୍ଟ ଏବଂ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟଟି ଆର୍ଟିଫିସିଆଲ ଗ୍ରାସରେ ବାରବାଟୀ ଷ୍ଟାଡ଼ିୟମରେ ହେବ ତେବେ ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେଉଁ ଫ୍ୟାସିଲିଟିଜ୍ ଗୁଡ଼ିକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଫ୍ୟାସିଲିଟିଜ୍ ହେଉଛି ତ କେବଳ ଆମେ ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅର୍ଗାନାଇଜ୍ କରିବା ପାଇଁ ସବୁ ହେଉଛି ନା ଆମର ଲୋକାଲ ପିଲା ମଧ୍ୟ ସେଇ ସୁବିଧା ଉପଲବ୍ଧି କରିପାରିବେ? ମାନ୍ୟବର ବାଚସ୍ପତି ମହୋଦୟ, ହକିର ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁ ଆଷ୍ଟ୍ରୋଟର୍ଫ ନିର୍ମାଣ ହୋଇଛି ତାହା କେବଳ କଳିଙ୍ଗ ଷ୍ଟାଡ଼ିୟମରେ ଏବେ ଆଭେଲେବୁଲ ଅଛି ଏବଂ ଆଗାମୀ ଦିନରେ ଆମେ ସୁନ୍ଦରଗଡ଼ ଜିଲ୍ଲାକୁ ତାକୁ ବଢ଼େଇବୁ। ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳ ହେଉଛି ତାକୁ ଜିଲ୍ଲା ଲେବୁଲରେ ହେଉଛି ଏବଂ ଆଗାମୀ ଦିନରେ ଆମେ ପ୍ଲେୟାରମାନଙ୍କୁ ଯେଉଁମାନେ ରାଜ୍ୟସ୍ତରୀୟ କିମ୍ବା ତାଠୁ ଉପରେ ଜାତୀୟ ସ୍ତରରେ ଯେଉଁମାନେ ଭାଗ ନେଉଛନ୍ତି ତାଙ୍କୁ ଆମେ ସେଇ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ କରିବାକୁ ଆମେ ଚେଷ୍ଟା କରିବୁ। ନାଉ
ରାଜେନ୍ଦ୍ର ଢୋଲକିଆ ନେବି ନେବି ଆହୁରି ବହୁତ କୋଶ୍ଚିନ୍ ଅଛି ମାନ୍ୟବର ବାଚସ୍ପତି ମହୋଦୟ ହେଲା ଏହା ପଚାରିବ କୋଶ୍ଚିନ୍ କୁହନ୍ତୁ ମାନ୍ୟବର ମହୋଦୟ ମୁଁ ଆପଣ ଜରିଆରେ ମନ୍ତ୍ରୀ ମହୋଦୟରୁ ଜାଣିବାକୁ ଚାହିଁବି ଭଲ ପ୍ରଶ୍ନ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଯାହା ଜିଲ୍ଲାପାଳ ପ୍ରସ୍ତାବ ଦେବେ ତାର ପାଇଁ କେତେ ଏକର ଜମି ଆବଶ୍ୟକତା ରହିବ ଅର୍ କେତେ ଟଙ୍କାର DPR କରିକରି ଦେଲେ ସେ ବିଚାରକୁ ନେବେ ନୂଆପଡ଼ା ଜିଲ୍ଲାରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଦେବା ଆଣି ନିଶ୍ଚୟ ବିଧାୟକ ନୂଆପଡ଼ାଙ୍କୁ ଯୋଗାଇ ଦେବି କ୍ୱେଶ୍ଚିନ୍ ନମ୍ବର 514 ଶ୍ରୀ ଭୂପେନ୍ଦର ସିଂ ଶିଳ୍ପ ମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ତହସିଲ ଅନ୍ତର୍ଗତ କୁର୍ଲୁପଡ଼ା ଗ୍ରାମରେ କେସିଙ୍ଗା ପେପର ମିଲ୍ ଦ୍ୱାରା କଳ ପ୍ରତିଷ୍ଠା ନିମନ୍ତେ 116.72 ସରକାରୀ ଏବଂ 30.36 ବେସରକାରୀ ଜମି ଇଡ଼କୋ ମାଧ୍ୟମରେ ଅଧିଗ୍ରହଣ କରାଯାଇ କମ୍ପାନୀ କର୍ତ୍ତୃପକ୍ଷକୁ 1995 ଅଗଷ୍ଟ ମାସରେ ଆବଣ୍ଟନ କରାଯାଇଥିଲା ପରବର୍ତ୍ତୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ ବାବଦକୁ ବର୍ଦ୍ଧିତ କ୍ଷତିପୂରଣ ନଦେବା ଓ ପ୍ରକଳ୍ପ ପ୍ରତିଷ୍ଠାରେ ବିଳମ୍ବ କାରଣରୁ ଜମି ଆବଣ୍ଟନ ଆଦେଶ 2001 ମାର୍ଚ୍ଚ ମାସରେ ରଦ୍ଦ କରାଯାଇଥିଲା ଜମି ଆବଣ୍ଟନ ଆଦେଶ ବିରୁଦ୍ଧରେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ ଦ୍ୱାରା ମାନ୍ୟବର ମୁଖ୍ୟ ନ୍ୟାୟାଳୟଙ୍କ ଅଦାଲତରେ ଦାୟର କରାଯାଇଥିଲା ଥିବା ମାମଲା ସଂଖ୍ୟା 2098/2003/28/11/2018 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଖାରଜ ହୋଇଛି ଉକ୍ତ ଜମିରେ ଶିଳ୍ପ ବିଭାଗ ତରଫରୁ ଜାରି କରାଯାଇଥିବା ଅଧିସୂଚନା ସଂଖ୍ୟା 11308/4/8/2009 ତାରିଖ ଜରିଆରେ କେସିଙ୍ଗା କୁର୍ଲୁପଡ଼ା ନାମକ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଇଛି ବାଚସ୍ପତି ମହୋଦୟ ଧନ୍ୟବାଦ ସାର୍ ଆରେ ଶୁଣ ଟିକେ ତମର ଜଟଣୀରେ ରହିବ ସାର୍ କେସିଙ୍ଗାରେ ସବୁଠୁ ପ୍ରଥମ କାଗଜ କଳ ବ୍ରଜରାଜନଗର ପରେ ଯଦି କେଉଁଠି ହେବା ପାଇଁ ନିଷ୍ପତ୍ତି ହୋଇଥିଲା ତାହେଲେ କେସିଙ୍ଗାରେ କାଗଜ କଳ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ସେଇଟା ସାର୍ ଇତିହାସ ସାକ୍ଷୀ ଅଛି ସେଇଟା ପଳେଇଲା ରାୟଗଡ଼ାକୁ ପରବର୍ତ୍ତୀ ସମୟରେ ଜାଗା ଯେଉଁ ଠିକ୍ କରାଗଲା 80 ସେଇ ଜାଗାରେ ମଧ୍ୟ ସେ ଜୟସ୍ୱାଲ ଯେ ସେ କରିବା ପାଇଁ ଇଏ ଜାଗା ସ୍ଥିର ହୋଇଥିଲା ସେ ପଳେଇଲା ଜୟପୁରକୁ ସେ ଜୟପୁରକୁ ପଳେଇଲା ଜାଗା ଯେଉଁ କହୁଛନ୍ତି 85/95 ଆବଣ୍ଟନ କରାଯାଇଥିଲା କେସିଙ୍ଗା ପେପର ମିଲ୍ ମେସେସ୍ କେସିଙ୍ଗା ପେପର ମିଲ୍କୁ ଇଡ଼କୋ ଜରିଆରେ ଏଇଟା ସାର୍ 80/81 ଜମି ଅଧିଗ୍ରହଣ କରାଯାଇଛି ଏବଂ ଏଠି କେବେ କେତେ ଶୀଘ୍ର ଗଲାଥର ମନ୍ତ୍ରୀ ଏଠି ଅନ୍ୟ ଗୋଟେ ମୋର ପ୍ରଶ୍ନର ଉତ୍ତର ଦେଇଥିଲେ MSME ଜରିଆରେ କରିବେ ସାର୍ MSME ଜରିଆରେ ନୁହେଁ କଳାହାଣ୍ଡିରେ ପେପର ଚାରିଆଡ଼େ ସାର୍ ର ମେଟେରିଆଲ୍ର ସବୁ ଯାହା ବି ଯାଉଛି ରାୟଗଡ଼ା ପେପର ମିଲ୍କୁ କଳାହାଣ୍ଡି ଆଡ଼ୁ ଯାଉଛି ଏବଂ ବର୍ଡ଼ର ଆମର ରାମପୁର ମଦନପୁର କଣ୍ଟାମାଲ ଫୁଲବାଣୀ ବର୍ଡ଼ର ରହିକି ଯାଉଛି ସେଥିପାଇଁ ଏଇଟା ଆପଣ ଗୋଟେ ମେଜର କାଗଜ କଳ ସେଠି କେବେ ପ୍ରତିଷ୍ଠା କରିବା ପାଇଁ ସରକାର ସ୍ଥିର କରିଛନ୍ତି ଅତି ଶୀଘ୍ର କେବେଠୁ ଏହାକୁ ଆରମ୍ଭ କରିବେ ମନ୍ତ୍ରୀ କହିବେ କି ମାନ୍ୟବର ବାଚସ୍ପତି ମହୋଦୟ ମୁଁ ଧନ୍ୟବାଦ ଦେବି ମାନ୍ୟବର ବରିଷ୍ଠ ସଦସ୍ୟଙ୍କୁ କି ଯାହା ମୋର ଜିଲ୍ଲା କଳାହାଣ୍ଡି ଜିଲ୍ଲା ବିଷୟରେ ପ୍ରଶ୍ନ କରିଛନ୍ତି ଆଉ ମୁଁ ଅତ୍ୟନ୍ତ ଗର୍ବର ସହିତ ଆଜି କହିବି କି ଯେଉଁ ଜମି ଅଧିଗ୍ରହଣ କରାହୋଇଥିଲା ଯେଉଁ ଜମି ଅଧିଗ୍ରହଣ କରାହୋଇଯାଇଥିଲା ତାକୁ ପୁଣି ଆମ ପାଖକୁ ଫେରି ଆସିଛି ସେ ଜମି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସେଇଠି କଳାହାଣ୍ଡିରେ ଯେତେ ବି ବଡ଼ କଳକାରଖାନା ଅଛି ତା ପୂର୍ବରୁ ଯେଉଁଟା ଥିଲା ସୁଗର ଫ୍ୟାକ୍ଟ୍ରି ସବୁ ବନ୍ଦ ପଡ଼ି ରହିଛି ତ MSME ଗୋଟିଏ ମାଧ୍ୟମ ଯେଉଁଥିରେ କି ସ୍ଥାନୀୟ ଯୁବକ ନିଯୁକ୍ତି ପାଇପାରିବେ ଏବଂ ଛୋଟ ଛୋଟ ପ୍ରକଳ୍ପ ହୋଇଥିବାରୁ ସେମାନେ ତାକୁ ସ୍ଥାପନା କରିବାରେ ମଧ୍ୟ ସହଜ ହେବ ସେଥିପାଇଁ ଏଇ ଜମିକୁ ଆମେ MSME ଡିପାର୍ଟମେଣ୍ଟରୁ ଗୋଟେ MSME ପାର୍କ କଳାହାଣ୍ଡିରେ ପ୍ରଥମ MSME ପାର୍କ ସ୍ଥାପନା କରିବାକୁ ଯାଉଛୁ ଯେଉଁଥିରେ କି କଳାହାଣ୍ଡିର ଶିକ୍ଷିତ ବେକାର ଯୁବକ ତାଙ୍କରି ଛୋଟ ଛୋଟ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ସେଇଠି ପ୍ରତିଷ୍ଠା କରିପାରିବେ ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ବାଉଣ୍ଡ୍ରି ୱାଲ୍ ସହିତ ଇଲେକ୍ଟ୍ରିଫିକେସନ୍ ୱାଟର ରିସୋର୍ସ ତାପରେ ରୋଡ଼ ଇନ୍ଫ୍ରା ସବୁ ନିର୍ମାଣ କରିକି ଆମେ କିଭଳି ଭାବରେ ଗୋଟିଏ ସୁନ୍ଦର MSME ପାର୍କ ସେଇଠି ନିର୍ମାଣ ହୋଇପାରିବ ସେହି ଦିଗରେ ସରକାର ଯତ୍ନବାନ ଅଛି ମାନ୍ୟବର ସୁଧାଂଶୁ ଶେଖର ପରିଡ଼ା
ମାନ୍ୟବର ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ରେମୁଣା ବ୍ଲକ ଅଧୀନରେ ଏଇଟା ଆଜ୍ଞା ସେ କେସିଙ୍ଗା ଉପରେ ପତ୍ର ହେଇଛି କାଗଜ କଳ ଉପରେ। ସାର୍ ଏଇଟା ଗୋଟିଏ ଗୋଟିଏ ସମ୍ବେଦନଶୀଳ କଥା ଯେ ଇଡ଼କୋ ଦ୍ୱାରା ନରହରିପୁର ସୋମନାଥପୁର ଭଳି 1100 ଏକର ଜାଗା ଇଡ଼କୋ ଦ୍ୱାରା ଅଧିକରଣ ପାଇଁ ନୋଟିଫିକେସନ୍ ହେଇଥିଲା, କିନ୍ତୁ ସେ ଜମି ଆଜି ଯାଏଁ ଅଧିଗ୍ରହଣ ହୋଇପାରିନାହିଁ। କେଉଁଠି ଅସୁବିଧା ଅଛି ଜଣାନାହିଁ। ଆଜି ସେ ଜମି ବିକ୍ରି କରି କିଏ ଝିଅ ବାହାଘର କରିବ ତ କିଏ ବଡ଼ ବଡ଼ ରୋଗରେ ପଡ଼ିଲେ ନିଜର ଚିକିତ୍ସା ପାଇଁ ପଇସାର ଆବଶ୍ୟକତା ରହୁଛି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ସେ ଜମି ଅଧିଗ୍ରହଣ କରି ସେଠାରେ କିଛି ନୂତନ ଶିଳ୍ପ ପ୍ରତିଷ୍ଠା କରିବାର ପ୍ରପୋଜାଲ ଅଛି କି? ମାନ୍ୟବର ବାଚସ୍ପତି ମହୋଦୟ, ଇଟ୍ସ ଏ ସେପରେଟ୍ କ୍ୱେଶ୍ଚନ୍, ବଟ୍ ଆଇ ୱାଣ୍ଟ ଟୁ ଆନ୍ସର ହିମ୍ ସର୍। ସୋ ରେମୁଣା ମାନ୍ୟବର ସଦସ୍ୟ, ଲିଖିତ ଆକାରରେ ମୋତେ ଆପଣ ଯାହା ବି ଅଭିଯୋଗ ଅଛି ମୋତେ ଅବଗତ କରାନ୍ତୁ। ଯେଉଁଠି ଆପଣ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୟାସ କରୁଛନ୍ତି, ଆମେ ଡିପାର୍ଟମେଣ୍ଟ ତରଫରୁ MSME ମାଧ୍ୟମରେ କିଛିଟା ସେ ଜାଗାରେ ଶିଳ୍ପ କିଭଳି ଭାବରେ ସ୍ଥାପନ ହେବ ତାକୁ ତର୍ଜମା କରି ଆପଣଙ୍କୁ ନିଷ୍ପତ୍ତି ଜଣାଇବେ। ଶ୍ରୀ ଭୂପେନ୍ଦ୍ର ବାବୁ, କ୍ୱେଶ୍ଚନ୍ ଆପଣଙ୍କ କ'ଣ ଅଛି କି? ଆଉ କ୍ୱେଶ୍ଚିନ୍ଟା ରହିଲା ଯେ ସାର୍, ସେଠି ବାଚସ୍ପତି ମହୋଦୟ ଏତେ ପ୍ରେସର ହେଉଛି, ଲୋକ କହୁଛନ୍ତି ଆମକୁ ଜମି ଫେରେଇ ଦିଅନ୍ତୁ, କାରଣ ଆଜି ପ୍ରାୟ 30-35 ବର୍ଷ ହେଲା କିଛି ଯେହେତୁ ହେଇପାରିନି ସେଠି, ଏବଂ ପ୍ରେସର ହେଉଛି ଇଡ଼କୋକୁ ମଧ୍ୟ ଲୋକ ପଇସା ବି ଇଡ଼କୋ କିଛି ଜମି ଫେରେଇବା ପାଇଁ। ତ ସେ ଦୃଷ୍ଟିରୁ ସାର୍, ଏଠି ଯେଉଁ ଅନ୍ତତଃ ପକ୍ଷରେ ଯେଉଁ ସରକାର ଦେଇଛନ୍ତି ଯେ 4/8/2009 ଗୋଟେ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଇଛି, ସାର୍ ସେ ଶିଳ୍ପାଞ୍ଚଳ ପ୍ରତିଷ୍ଠା କ'ଣ ସେଠି ହେଇଛି? ଶିଳ୍ପାଞ୍ଚଳ ପ୍ରତିଷ୍ଠା 9 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କିଛି ମୁଁ ସାର୍ ସେଠି ସବୁଦିନ ସେଠି ବସେ ମୁଁ, ତ ସେ ଦୃଷ୍ଟିରୁ ଶିଳ୍ପାଞ୍ଚଳ ପ୍ରତିଷ୍ଠା ଯେଉଁଟା କିଛି ଗୋଟେ ବି ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ କଲେ ଲୋକ ଜାଣିବେ ଯେ ଯାହା ହଉ ସରକାର କିଛି କରିବେ, ଆମ ଜମି ଆମେ ଆଉ ଫେରେଇବା କଥା ସେମାନେ ଉଠେଇବେ ନାହିଁ। ନିମନ୍ତେ ମାନ୍ୟବର ବାଚସ୍ପତି ମହୋଦୟ, ଶିଳ୍ପାଞ୍ଚଳ ମାନେ ସେଇ ଏରିଆକୁ ଆମେ ଶିଳ୍ପର ବିକାଶ ପାଇଁ ବ୍ୟବହାର କରାଯିବ, ସେଇ ହିସାବରେ ସେଇଟା ଶିଳ୍ପାଞ୍ଚଳ ଏତେ ବର୍ଷ ଧରି ପଡ଼ି ରହିଥିଲା। କିନ୍ତୁ ମୁଁ ଆଜି ଗୃହରେ କହିବାକୁ ଚାହୁଁଛି ମାନ୍ୟବର ଭୂପେନ୍ଦ୍ର ସିଂ ମହୋଦୟଙ୍କୁ, ଛୋଟବେଳୁ ଦେଖି ଆସୁଛି ତାଙ୍କୁ ରାଜନୀତି କରିବାର, ଏତେ ବର୍ଷ ଧରି ଯେଉଁଠି ହେଇନାହିଁ ସେଇଠି ନିଶ୍ଚିତ ରୂପରେ କଳାହାଣ୍ଡିରେ କେସିଙ୍ଗାରେ MSME ପାର୍କ ହେବ, ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ ପ୍ରତିଜ୍ଞାବଦ୍ଧ, ଆମେ ପ୍ରୟାସ କରିବୁ ଏବଂ ଯଥାଶୀଘ୍ର ଯେଉଁ ଆବେ ଆପଣ ଶୁଣୁନାହାନ୍ତି କାକା, ସରି ମାନ୍ୟବର ସଦସ୍ୟ, ସେଇଠି ଯଥାଶୀଘ୍ର ଆମେ ଆପଣଙ୍କ ମାର୍ଗଦର୍ଶନରେ, ମୋତେ କହନ୍ତୁ ମାନ୍ୟବର ସଦସ୍ୟଙ୍କ ମାର୍ଗଦର୍ଶନରେ, ଆମେ ସେଇଠି ଗୋଟେ ଶିଳ୍ପାଞ୍ଚଳ କିଭଳି ଭାବରେ ପ୍ରତିଷ୍ଠା କରିପାରିବୁ ସେଇ ଦିଗରେ ଆମେ ସମସ୍ତେ ମିଶିକି ଯତ୍ନବାନ ହେବୁ। ଥ୍ୟାଙ୍କ ୟୁ। କ୍ୱେଶ୍ଚିନ୍ ନମ୍ବର 515, ଶ୍ରୀ ଚକ୍ରମଣି କହର, ଇଏ କ୍ଷୁଦ୍ର ସୂକ୍ଷ୍ମ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟ, ବିଗତ 3 ବର୍ଷ ମଧ୍ୟରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ 115 ଜଣ ବେକାର ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ଦ୍ୱାରା ଉଦ୍ୟୋଗ ବିକାଶ ତାଲିମ EDP ଦିଆଯାଇଛି। ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଗତ 3 ବର୍ଷ ଭିତରେ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 3 ଜଣଙ୍କୁ ଗ୍ରାମ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ PMEGP ବ୍ୟାଙ୍କ ମାଧ୍ୟମରେ 10,28,000 ଟଙ୍କା ଋଣ ଓ 3,30,00,000 ମାର୍ଜିନ୍ ରାଶି ଯୋଗାଇ ଦିଆଯାଇଛି। ଏହାର ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହା ବ୍ୟତୀତ ମହୁ ଚାଷ ନିମନ୍ତେ 40 ଜଣ ବ୍ୟକ୍ତିଙ୍କୁ ମାଗଣାରେ 7 ଦିନ ମହୁ ଚାଷ ତାଲିମ ଦେଇ 50% ରିହାତିରେ ପ୍ରତ୍ୟେକଙ୍କୁ 5 ଗୋଟି କରି ମହୁ ବାକ୍ସ ଏବଂ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯାଇଛି।
ବିଶେଷ କରି ମହିଳାମାନଙ୍କ ଆତ୍ମନିଯୁକ୍ତି ପାଇଁ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ PMEGP ୱାର୍କସପ୍ ମାଧ୍ୟମରେ ସଚେତନ କରାଇ କିପରି ଭାବରେ ଅଧିକ ଋଣ ପାଇପାରିବେ ସେହି ଦିଗରେ ପଦକ୍ଷେପ ନିଆଯାଇଛି। ସେ ଚକ୍ରମଣି କ'ଣ ହେଲା ବାଚସ୍ପତି ମହୋଦୟ? ତ ଉତ୍ତରରେ ଠିକ ଅଛି ସାର୍, ମୁଁ ଉତ୍ତର ବି ପାଇସାରିଛି ସାର୍। ତ ଆଜି ମାତ୍ର 3 ବର୍ଷରେ 115 ଜଣ ମାତ୍ର ତାଲିମ ଦେଇ ସରକାର ଋଣ ପ୍ରଦାନ କରିଛନ୍ତି, ତାହା ଅଧିକ ମୁଁ କହିବି କି ମନ୍ତ୍ରୀ ମହୋଦୟଙ୍କୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କିଭଳି ଭାବରେ ଅଧିକ ମାତ୍ରାରେ ଯୁବକ ଯୁବତୀମାନଙ୍କୁ ଯଦି ଋଣ ପ୍ରଦାନ କରାଗଲେ ତାଙ୍କର ଜୀବନ ନିର୍ବାହ ସ୍ୱାବଲମ୍ବୀ ହୋଇପାରିବ ସାର୍, ମନ୍ତ୍ରୀ ମହୋଦୟ କହିବେ କି? ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚିତ ରୂପେ ସଚେତନତା ଶିବିର ସବୁ ଜାରି ରହିଛି। ଯେଉଁଠି ବି ବେକାର ଯୁବକ ଯୁବତୀକୁ କିଭଳି ଭାବରେ ଆମେ ତାଲିମ ଦେଇ ତାଙ୍କୁ କୌଣସି ପ୍ରକାର ଖଦି ବୋର୍ଡ଼ ହେଉ କି ଅନ୍ୟାନ୍ୟ MSME ଜରିଆରେ ସ୍କିଲ୍ ଅପଗ୍ରେଡେସନ୍ ସେଣ୍ଟର୍ରେ ତାଙ୍କ ଟ୍ରେନିଂ ମାଧ୍ୟମରେ ତାଙ୍କୁ ଦେଇକି ଯଦି ତାଙ୍କର ଅର୍ଥନୈତିକ ସ୍ଥିତି ଅଭିବୃଦ୍ଧି ପାଇଁ ଆମେ ପ୍ରୟାସ କରିବୁ। ଚାଲିବାର ପାଇଁ ନାଇଁ ସାର୍, ଆଉ କେମିତି ସାର୍ ଅଧିକ ପରିମାଣରେ ଦେଇ ହେବ ସେତିକି ସାର୍, ଆଉ କିଛି ଦେଇପାରିବେ କ'ଣ? ଏବେ ସଦସ୍ୟଙ୍କୁ ମୁଁ ନିବେଦନ କରିବି ସେ ସଚେତନ କରନ୍ତୁ। 3 ଆବେଦନ ଆସିଥିଲା ଯେଉଁମାନଙ୍କ ନାଁ ବି ମୁଁ ପଢ଼ିଦେବାକୁ ଚାହୁଁଛି। ବିଶ୍ୱନାଥ ବିସି ମାଝି, ପ୍ରଶାନ୍ତ କୁମାର ସାହୁ, ବିଜେନ୍ଦ୍ର କୁମାର ପୂଜାରୀ, କନ୍ଧମାଳ ଜିଲ୍ଲାର ସମସ୍ତେ ମାନେ ଆବେଦନ ରଖିଥିଲେ, ତାଙ୍କୁ ଦିଆଯାଇଛି। ଆଉ ବି SHG ଗ୍ରୁପ୍ ଯେଉଁମାନେ ଅଛନ୍ତି ସେମାନେ ଯଦି ମହୁ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସଚେତନ ଯଦି ତାଙ୍କୁ କରେଇବେ, ଯିଏ ବି ଆବେଦନ ଲଗେଇବ ଆମେ ତାଙ୍କରି ଅଞ୍ଚଳରେ ତାକୁ ସହଯୋଗ କରିବା ପାଇଁ ପ୍ରୟାସ କରିବୁ। କ୍ୱେଶ୍ଚିନ୍ ନମ୍ବର 516, ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ଆବସେଣ୍ଟ। ଶ୍ରୀ କ୍ୱେଶ୍ଚିନ୍ 517, ଶ୍ରୀ ଜଗନ୍ନାଥ ନାୟକ କ'ଣ ଅଛନ୍ତି? ଅଛନ୍ତି। ହଁ, ଶକ୍ତିମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 517 ରେଡ଼ି ହୁଅନ୍ତୁ, ଜଗନ୍ନାଥ ନାୟକ ଉତ୍ତର ଦିଅନ୍ତୁ। OPTCL ଠାରୁ ପ୍ରାପ୍ତ ତଥ୍ୟ ଅନୁସାରେ OPTCL ତରଫରୁ ପାଟଣା ତହସିଲ ଅନ୍ତର୍ଗତ ତୁରୁମୁଙ୍ଗା ନିକଟରେ ଏକ 220x132x33 KV ଗ୍ରିଡ୍ ଷ୍ଟେସନ ନିର୍ମାଣ ପାଇଁ March 2019 କାର୍ଯ୍ୟାଦେଶ ଦିଆଯାଇଛି ଏବଂ ଏଥିନିମନ୍ତେ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲୁ ରହିଛି। କାର୍ଯ୍ୟାଦେଶ ଦେବାରେ 24 ମାସ ମଧ୍ୟରେ ଏହି ଗ୍ରିଡ୍ ଷ୍ଟେସନର ନିର୍ମାଣ କାର୍ଯ୍ୟ ସମାପ୍ତ କରିବାର ଲକ୍ଷ୍ୟ ଧାର୍ଯ୍ୟ। ମାନବ ଜଗନ୍ନାଥ ନାୟକ। ବାଚସ୍ପତି ମହୋଦୟ, ପାଟଣା ବିଧାନସଭାର ତୁରୁମୁଙ୍ଗାଠାରେ ନୂତନ ଗ୍ରିଡ୍ ସ୍ଥାପନ କରିବା ପାଇଁ OPTCL ତରଫରୁ ଗତ March 2019 କାର୍ଯ୍ୟାଦେଶ ଦିଆଯାଇଛି। ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ନିର୍ଦ୍ଦିଷ୍ଟ ଭାବରେ ଏହି ଜମି ଅଧିଗ୍ରହଣ ସରିଛି କି ଏବଂ ବର୍ତ୍ତମାନ ଏହି ଜମି ଅଧିଗ୍ରହଣର ଷ୍ଟାଟସ୍ କ'ଣ? କେତେ ଜମି ବର୍ତ୍ତମାନ ସୁଦ୍ଧା ଅଧିଗ୍ରହଣ ସରି ତାଲିକା ଦେବେ କି ଏବଂ ନିର୍ଦ୍ଦିଷ୍ଟ ଭାବରେ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେବ? ମନ୍ତ୍ରୀ ମହୋଦୟ ଉତ୍ତର ଦେବେ କି? ମହାମନ୍ତ୍ରୀ ସାର୍, ସେଇଠି ସରକାରୀ ଜମି ଯାହା ଆବଣ୍ଟନ କରାଯାଇଥିଲା ସେଇଟାକୁ ଆମ ଅଧୀନରେ ଆସିସାରିଛି। ସେଠି ପ୍ରାଇଭେଟ୍ ଜମି ଅଧିଗ୍ରହଣ କରିବାର ବାକି ରହିଛି। ସେଇଠି ସିଗ୍ନେଟରୀ ପ୍ରାୟ 88 ଜଣ ସିଗ୍ନେଟରୀ ଅଛନ୍ତି। ତ ପ୍ରଥମ ଥର 44 ଜଣଙ୍କୁ ଠାପ୍ କରାଗଲା, ତାଙ୍କ ଦସ୍ତଖତ ନିଆଗଲା, କିନ୍ତୁ ପୁଣି ସେଇଟା ରଦ୍ଦ ହୋଇଗଲା। ତ ପୁନର୍ବାର ଆମେ ଯଥାଶୀଘ୍ର ଆମେ ସମ୍ଭବ ଆମେ ପ୍ରୟାସ କରିବୁ ସମସ୍ତଙ୍କର ଯେଉଁ ପ୍ରାଇଭେଟ୍ ଜମି ଅଧିଗ୍ରହଣ ଅଛି ତାକୁ ସମସ୍ତ ସିଗ୍ନେଟରୀଙ୍କ ଦସ୍ତଖତ ନେଇକି ପ୍ରକ୍ରିୟାକୁ ଜାରି ରଖିବୁ। ମୁଁ କହିଛି ଯେଉଁଦିନଠୁ ଆରମ୍ଭ ହେବ 2 ବର୍ଷ ମଧ୍ୟରେ 24 ମାସ ମଧ୍ୟରେ ଏହି ଗ୍ରିଡ୍ ସମ୍ପୂର୍ଣ୍ଣ ହେବ। ଏଇଟା ଗୋଟେ ଅପହଞ୍ଚ ଏରିଆ, ଜଙ୍ଗଲ ଏରିଆ, ତାକୁ ନିର୍ମାଣ କରିବା ପାଇଁ କଷ୍ଟ ଅଛି, କିନ୍ତୁ ଆମେ ସରକାର ତରଫରୁ ପ୍ରୟାସ କରିବୁ। ଜଗନ୍ନାଥ ବାବୁ କ'ଣ ଅଛି ପଚାରିବା ପାଇଁ? 20 ମାସ ଭିତରେ ଆମର ସାର୍ କାମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା, ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣର କୌଣସି କାମ ଅଗ୍ରଗତି କରିନାହିଁ କହିଲେ ପରେ ଯାହା ସେଠିକାର ସୂଚନା ଅନୁସାରେ ସେ ଜମା ବିଭାଗ ସେ ଭିତରକୁ ଯାଇନାହିଁ ଏବଂ ଯଥାଶୀଘ୍ର ତାର ସମ୍ପନ୍ନ ହେଲେ ପାଟଣା ଅଞ୍ଚଳରେ ବିଜୁଳି ସମସ୍ୟା ଦୂରଭୂତ ହେବ। ଆପଣ ଟିକେ ମାନ୍ୟ ବିଧାୟକଙ୍କୁ ଡାକିକି ତା ଡିଟେଲ୍ସ ଟିକେ କହିଦିଅନ୍ତୁ। ନିଶ୍ଚିତ ରୂପେ ମୁଁ ତାଙ୍କ ସହିତ ଅଲରେଡ଼ି ଚର୍ଚ୍ଚା କରିସାରିଛି, ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ସହିତ ଚର୍ଚ୍ଚା କରିସାରିଛି। ମୁଁ ତାଙ୍କୁ ଡିପାର୍ଟମେଣ୍ଟ ସହିତ ଲିଙ୍କ୍ କରେଇବି ଯେଉଁଥିରେ କି ସେ
ଏକ୍ଜାକ୍ଟ ଷ୍ଟାଟସ୍ କ'ଣ ଆଜିର ତାରିଖରେ ସେଇଟା ସେ ଜାଣିପାରିବେ। କ୍ୱେଶ୍ଚନ ନମ୍ବର 518 ସଞ୍ଜୀବ କୁମାର ମଲ୍ଲିକ ପ୍ରେଜେଣ୍ଟ କ୍ରୀଡ଼ା ଯୁବ କଲ୍ୟାଣ ମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟ, ଭଦ୍ରକ ଜିଲ୍ଲାରେ ଜରକ୍ରୀଡ଼ା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ବର୍ତ୍ତମାନ ନାହିଁ, କିନ୍ତୁ ଭଦ୍ରକ ଜିଲ୍ଲାର ସଦର ମହକୁମାଠାରେ ସୁଇମିଂ ପୁଲ୍ ନିର୍ମାଣ ନିମନ୍ତେ ଆବଶ୍ୟକୀୟ ଜମି ଚିହ୍ନଟ କରି କ୍ରୀଡ଼ା ଓ ଯୁବସେବା ବିଭାଗ ସପକ୍ଷରେ ଆହରଣ କରିବାକୁ ଜିଲ୍ଲାପାଳ ଭଦ୍ରକଙ୍କୁ କୁହାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ପ୍ରଶ୍ନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ କ୍ରୀଡ଼ା ମନ୍ତ୍ରୀଙ୍କୁ ଯେଉଁ ପଚାରିବାକୁ ଚାହୁଁଛି, ଯେଉଁ ଜଳ କ୍ରୀଡ଼ା ବିଷୟରେ ଆମ ଭଦ୍ରକରେ ଡାଉନ ଭିତରେ ଶାଳନ୍ଦୀ ନଦୀ ଯାଇଛି, ସେହି ନଦୀରେ ଯେଉଁ ଜଳ କ୍ରୀଡ଼ା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆପଣ ଲେଖିଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଲେଖିଛନ୍ତି ସୁଇମିଂ ପୁଲ୍ ହେବ, ତା ମଧ୍ୟ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭଦ୍ରକରେ ସୁଇମିଂ ପୁଲ୍ କରିବା ପାଇଁ ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୋର କ୍ରୀଡ଼ା ମନ୍ତ୍ରୀ ପାଖରେ ଆଉ ଗୋଟେ ନିବେଦନ, ଭଦ୍ରକରେ ଗୋଟେ ଷ୍ଟାଡିୟମ ଯଦି ହୁଅନ୍ତା, ଏପର୍ଯ୍ୟନ୍ତ 20 ବର୍ଷ ଲାଗି ଷ୍ଟାଡିୟମର କିଛି ଭିତ୍ତିଭୂମି ଆଗକୁ ବଢ଼ିନାହିଁ। ମୁଁ ନିବେଦନ କରୁଛି ମନ୍ତ୍ରୀ ମହୋଦୟଙ୍କୁ, ଭଦ୍ରକରେ ଷ୍ଟାଡିୟମ ନିର୍ମାଣ ପାଇଁ କିଛି ପଦକ୍ଷେପ ନିଆଯାଉ। ମୁଁ ଏଇଟା ମୋର ଗୋଟେ ବଡ଼ ଭଦ୍ରକର ବଡ଼ ସମସ୍ୟା। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଭଦ୍ରକ ଯେଉଁ କହିଲେ ଜଳ କ୍ରୀଡ଼ା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଶାଳନ୍ଦୀ ନଦୀରେ ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା ଗୋଟେ ବହୁତ କମ୍ପ୍ଲେକ୍ସ ଜିନିଷ, ଏବଂ ଯେଉଁ ଚୌଦ୍ୱାର ପାଖରେ ଯେଉଁଟା ଅଛି, ଜଗତପୁର ପାଖରେ ଯେଉଁ ଜଳ କ୍ରୀଡ଼ା ପ୍ରକଳ୍ପ ଅଛି, ସେଠି ଯେଉଁ ୱାଟର ଷ୍ଟ୍ରିମ୍ର ଯେଉଁ କରେଣ୍ଟ ଆଉ ରିଭର୍ର ଯେଉଁ ଡେପ୍ଥ ଅଫ୍ ରିଭର୍, ସେ ଦୁଇଟାକୁ କନ୍ସିଡ଼ରେସନ୍କୁ ନିଆଯାଏ। ତେଣୁ ଆଗାମୀ ଦିନରେ ଆମେ ସେଇଟା ଅନୁଧ୍ୟାନ କରିବୁ, ଏବଂ ସେଠି ଯଦି ସେ ବ୍ୟବସ୍ଥା ହୋଇପାରିବ ଆମେ ନିଶ୍ଚୟ ସେ ଦିଗରେ ଅଗ୍ରସର ହେବୁ। ଆଉ ଭଦ୍ରକ ଜିଲ୍ଲାରେ ଭଦ୍ରକ ହେଡ଼କ୍ୱାର୍ଟରରେ ଯେଉଁ ଷ୍ଟାଡିୟମ କଥା କହିଛନ୍ତି, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଆଗରୁ ମଧ୍ୟ ସେ କଥା ଉଠାଇଥିଲେ, ସେ କଥାରେ ଟିକେ ଲିଟିଗେସନ୍ ଅଛି। ଆଗାମୀ ଦିନରେ ଭଦ୍ରକର ଜିଲ୍ଲାପାଳଙ୍କ ସହିତ ବସି ବିଚାର ବିମର୍ଶ କରି ଆମେ ସେ ଦିଗରେ ଆଗାମୀ ଦିନରେ ଚେଷ୍ଟା କରିବୁ। ମାନବ ତାରା ପ୍ରସାଦ ବାହିନୀ ପଟେ ଡାକିଲି ସ୍ପିକର ସାର୍। ଭଦ୍ରକ ତ କୋଠେ, ତମେ କୋଠେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ସ୍ପିକର ସାର୍, କୁହନ୍ତୁ ଯେ କୋରାପୁଟ ଜିଲ୍ଲା ଜୟପୁରଠାରେ, ଏଇଟା ଜୟପୁରଠାରେ ଏସିପି କି ସେଇଟା ଗୋଟେ ସୁଇମିଂ ପୁଲ୍, ଏବଂ ତା ସହିତ ଗୋଟେ ସରକାର ଆମେ ଜମି ଦେଇଛୁ, ସରକାର ନେଇଛନ୍ତି ସେଇଟା, ଫୁଟବଲ୍ଠୁ ଆରମ୍ଭ କରି ହକିଠୁ ଆରମ୍ଭ କରିକି ସେଇଟା ବ୍ୟାଡ଼ମିଣ୍ଟନ୍ଠୁ ଆରମ୍ଭ କରିକିରି ସେଇଠି ଆମର ଇଣ୍ଡୋର ଷ୍ଟାଡିୟମ୍ଠୁ ଆରମ୍ଭ କରି କରିବା, ରାଜ୍ୟ ସରକାର ବ୍ୟବସ୍ଥା କରିବେ କି, ଏବଂ ବାଉଣ୍ଡ୍ରି ୱାଲ୍ ପରେ ଜୟପୁରଠାରେ, ହଁ ଭଦ୍ରକ ହଉ ଓ ଓଡ଼ିଶା, ଏ ମାଟି କଥା ଇଏ ନୁହଁ, ଏ ରାଜ୍ୟ କଥା, ଏଇଟା ସ୍ପୋର୍ଟସ୍ କଥା, ଜୟପୁର ଠାରେ ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସ ହବା କଥା, ରାଜ୍ୟ ସରକାର କେତେ ଟଙ୍କା ଦେଇଛନ୍ତି, କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି, ଏବଂ ତାର ସ୍ଥିତି କ'ଣ ରହିଛି, ଏବଂ କେତେ ଦିନ ଭିତରେ ସେ ସ୍ପୋର୍ଟସ କମ୍ପ୍ଲେକ୍ସ ହବ ଏବଂ ସେଇଠେ ସାରା ଓଡ଼ିଶାରେ ଫୁଟବଲ ଖେଳ ବୋଇଲେ ଜିଲ୍ଲା ନମ୍ବର ୱାନ୍ ଥିଲା, ଆଜି ସେଇଠେ କୋଚ୍ ନାହିଁ, ସେଇଠେ କୋଚ୍ ଭବାନୀପାଟନା ନେଇଗଲେ, ଏବଂ ସେଇଠେ ହକି ବି ଖେଳା ଯାଉଥିଲା, ଆଜି ହକି ସୁପ୍ତ ହେଇଗଲାଣି ଚାରିଆଡ଼େ।
ଏବଂ ଫୁଟବଲ ସୁପ୍ତ ହେଇଗଲାଣି। ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ମୁଁ ଫୁଟବଲ ପ୍ଲେୟାର, ମୁଁ 10 ବର୍ଷ ଖେଳିଛି ଷ୍ଟେଟ ଫୁଟବଲ ପ୍ଲେୟାର। ଆମେ ସାର୍ ଆପଣ ସେ ଓଡ଼ିଶା ପୋଲିସରେ ଖେଳୁଥିଲେ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଆଜି ଗ୍ରାମାଞ୍ଚଳରେ ଫୁଟବଲ ସୁହାସ ହେଇଗଲାଣି। ଖାଲି ତମେ ଏଇଟା ହକି ଆଣିକିରି ସେ ହିରୋ ହିରୋଇନ ଆଣିକି ନଚେଇ ଦେଲେ ଶହ ଶହ ଲୋକ ଦେଖାଉଥିଲେ, ସ୍ୱାଗତ କରୁଛୁ। କିନ୍ତୁ ସାର୍ ଯୋଉ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମାଞ୍ଚଳରେ ପଞ୍ଚାୟତ ଗୋଟେ ଗୋଟେ ଷ୍ଟାଡିୟମ କରିବେ କି? ଏବଂ ତା ସହିତ ବ୍ଲକରେ ଗୋଟେ ଗୋଟେ ଭଲ ଷ୍ଟାଡିୟମ କରିବେ କି? 20 ଲକ୍ଷ 10 ଲକ୍ଷ ଲେଖେ ଦେଇଦେଲେ ସେ ଷ୍ଟାଡିୟମ ନାହିଁ, ପୁରୁ ହେଇଯାଉଛି ସେଟା ପୁରୁ। ଠିକ ଠିକ। କିନ୍ତୁ ସାର୍ ଆପଣ, ମୁଁ ଅନୁରୋଧ କରୁଛି, ଆପଣ ଜଣେ ମାନ୍ୟବର ମନ୍ତ୍ରୀ ଅନୁରୋଧ କରୁଛି ଯେ ଜୟପୁର ଠାରେ ଯୋଉ ପ୍ରସ୍ତାବିତ ଷ୍ଟାଡିୟମ ହବାର ଅଛି ତାକୁ କେତେ ଦିନ ଭିତରେ କମ୍ପ୍ଲିଟ କରିବେ? ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଜୟପୁର ଯେଉଁ କଥା କଲେ ତାଙ୍କର ଭାବାବେଗକୁ ମୁଁ ଉପଲବ୍ଧି କରୁଛି ଏବଂ ଆଗାମୀ ଦିନରେ ମୁଁ ମଧ୍ୟ କହିଛି ଆଗରୁ ଆମେ ଗ୍ରାମାଞ୍ଚଳ କ୍ରୀଡ଼ା ଯେଉଁ ଖୋଖୋ ହଉ, ଫୁଟବଲ ହଉ, ଭଲିବଲ ହଉ, କବାଡ଼ି ହଉ, ସବୁ ଦିଗରେ କିପରି ଉନ୍ନତି ଘଟିବ କ୍ରୀଡ଼ାବିତମାନଙ୍କର ସେ ଦିଗରେ ଆମେ ଅନବରତ ଆମେ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଜୟପୁରରେ ଯେଉଁ କଥା କହିଛନ୍ତି ସେଠି ଯେଉଁ ଅଛି ବର୍ତ୍ତମାନ ତାର ଭିତ୍ତିଭୂମିର ଆମେ କିପରି ଉନ୍ନତି କରିବୁ ସେ ଦିଗରେ ମୁଁ ନିଶ୍ଚୟ ଚିନ୍ତା କରିବି ଏବଂ ଆଗାମୀ ଦିନରେ ତାଙ୍କୁ ସମସ୍ତ କଥା ଜଣାଇଦେବି। ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଜଳ କ୍ରୀଡ଼ା ଉପରେ କହିଲେ ଗଭୀରତା, ନଦୀର ଗଭୀରତା, ମୁଁ ସେଇ ଦୃଷ୍ଟିରୁ କହିବାକୁ ଚାହେଁ ସାର୍ ଭଦ୍ରକ ଜିଲ୍ଲା ହେଉଛି ନଦୀର ପ୍ରବାହିତ ଜିଲ୍ଲା। ଆପଣ ଏଭଳି ନଦୀ ଏତେ ନଦୀ ଦେଖିବେନି କୌଣସି ଜିଲ୍ଲାରେ ଯେଉଁଠି ସମୁଦ୍ରକୁ ଟଚ୍ କରୁଥିବ ଏବଂ ତତ୍ସହିତ ଗଭୀରତମ କୁମ୍ଭୀରଠୁ ଆରମ୍ଭ କରି ବିଭିନ୍ନ ଇଏ ବି ଥିବ। ମୁଁ ସାର୍ ଏଠି କହିବାକୁ ଚାହେଁ ବୈତରଣୀ ନଦୀର ଚାନ୍ଦବାଲିଠାରେ ଯେଉଁ ଆପଣ ଜାଣିଥିବେ ସେଠି ମଧ୍ୟ ବି ନଦୀର ଗଭୀରତା ଅଛି। ଆଖୁଆପଦାଠାରେ ମଧ୍ୟ ଆନିକଟ ସେଠି ଅଛି। ତତ୍ସହିତ ମଧ୍ୟ ଯେଉଁ ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ ଆମେ ମଧ୍ୟ ଶାଳନ୍ଦୀ ନଦୀରେ ଯଦି ଭଦ୍ରକ ଟାଉନ୍ ଉପରେ ମଧ୍ୟ ତାକୁ ଆପଣ ଦୃଷ୍ଟି ଦେବେ ସେଠି ମଧ୍ୟ ବି ଆମେ କରିପାରିବା। ତେଣୁ ମୁଁ ଏତିକି କହିବି ଯେଉଁ ସୁବିଧା ଆପଣଙ୍କ ଜଗତପୁରରେ ଅଛି ତା ଅପେକ୍ଷା ବେଶୀ ସୁବିଧା ଚାନ୍ଦବାଲି ଏବଂ ଆଖୁଆପଦାରେ ମଧ୍ୟ ଆପଣ ଜଳ କ୍ରୀଡ଼ା କଲେ ପାଇପାରିବେ। ତେଣୁକରି ଭଦ୍ରକ ଜିଲ୍ଲା ପାଇଁ ଆପଣ ଯେଉଁଠି ହେଲେ ବି ଯେହେତୁ ଆପଣ କହିସାରିଛନ୍ତି ତା ପାଇଁ ଅନୁସନ୍ଧାନ କରନ୍ତୁ ଏବଂ ଆଗାମୀ ବର୍ଷ ଜଳ କ୍ରୀଡ଼ା ଯେଭଳି ସେଠି ହେବ ସେଥିପାଇଁ ନିଷ୍ପତ୍ତି ନିଅନ୍ତୁ। ମାନ୍ୟବର ସଦସ୍ୟ ଭଣ୍ଡାରୀ ପୋଖରୀ ଯେଉଁ ସଜେସନ ଦେଇଛନ୍ତି ବୈତରଣୀ ନଦୀ ଏବଂ ଶାଳନ୍ଦୀ ନଦୀ ଚାନ୍ଦବାଲି ପାଖରେ ଯଦି ତାର ନିଶ୍ଚୟ ମୁଁ ଅନୁଧ୍ୟାନ କରିବି ଚାନ୍ଦବାଲି ପାଖରେ କରିବା ପାଇଁ ଆଗାମୀ ଦିନରେ ଯଦି ତାହା ପ୍ରକୃତରେ ଉପଯୁକ୍ତ ହୁଏ ନିଶ୍ଚୟ ଭାବରେ ଆମେ ସେ ଦିଗରେ ଅଗ୍ରସର କରିବୁ। ସୁଧୀର କୁମାର ସାମଲ ସାର୍ ଏଠି ଇଏ ସବଜେକ୍ଟ ପରେ ଇଏ କ୍ୱେଶ୍ଚିନ୍ ମୋର କିଛି ପଚାରିବାର ନାହିଁ, ଏନର୍ଜି ଉପରେ ପଚାରିବାର ଥିଲା। ଠିକ ଅଛି, ଧନ୍ୟବାଦ ସାର୍। ଠିକ ଅଛି, ଥ୍ୟାଙ୍କ ୟୁ। ନାଓ କ୍ୱେଶ୍ଚିନ୍ ଇଏ ସଞ୍ଜୀବ କୁମାର ମଲ୍ଲିକ। ହ୍ୟାଲୋ, ମୋର ଆଉ ଗୋଟେ ଭଦ୍ରକରେ ଇଣ୍ଡୋର ଷ୍ଟାଡିୟମ ବିଷୟରେ ଯଦି ହେଇପାରନ୍ତା ଭଲ ହୁଅନ୍ତା, ଛୋଟ ଇଣ୍ଡୋର ଷ୍ଟାଡିୟମ ଯଦି କିଛି ପ୍ରପୋଜାଲ ଥିବ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯଦି ଥିବ। ଇଣ୍ଡୋର ଷ୍ଟାଡିୟମରେ ପଚାରୁଛନ୍ତି ତ ମାନ୍ୟବର ମନ୍ତ୍ରୀ, କୁହନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ସେ ଦିଗରେ ବିଧିବଦ୍ଧ ପ୍ରସ୍ତାବ ଆସିଲେ ଆମେ ନିଶ୍ଚୟ ଆଗାମୀ ଦିନରେ ଚେଷ୍ଟା କରିବୁ। ନାଓ କ୍ୱେଶ୍ଚିନ୍ ନମ୍ବର 519, ଶ୍ରୀ ବ୍ୟାମକେଶ ରାୟ, ଶିଳ୍ପ ମନ୍ତ୍ରୀ। ବ୍ୟାମକେଶ ରାୟ ଅଛନ୍ତି? ହଁ, ଶିଳ୍ପ ମନ୍ତ୍ରୀ କୁହନ୍ତୁ। ବାଚସ୍ପତି ମହୋଦୟ, ରାଜ୍ୟସ୍ତରୀୟ ଏକୀକୃତ ନିର୍ଗମନ କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ଧାମରାଠାରେ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ 7ଟି ବୃହତ୍ ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହାର ଏକ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ମେସର୍ସ ଧାମରା କମ୍ପାନୀକୁ 869.10 ଏକର ସରକାରୀ ଓ 2029.40 ଏକର ବେସରକାରୀ ଜମି ଦିଆଯାଇଛି।
ନୂତନ ଶିଳ୍ପ ପ୍ରତିଷ୍ଠା ନୂତନ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଚାନ୍ଦବାଲି ତହସିଲ ଅନ୍ତର୍ଗତ ଲକ୍ଷ୍ମୀ ପ୍ରସାଦ ବଳଭଦ୍ର ପ୍ରସାଦ ଓ ଜଗନ୍ନାଥ ପ୍ରସାଦ ମୌଜାରେ ଲ୍ୟାଣ୍ଡ ବ୍ୟାଙ୍କ ଜରିଆରେ 212.720 ଏକର ପରିମାଣର ସରକାରୀ ଜମି ଇଡ଼କୋକୁ ଲିଜ୍ ସୂତ୍ରରେ କରିବା ନିମନ୍ତେ ଆବେଦନ କରାଯାଇଛି। ଧାମରାଠାରେ ଅଦାନୀ ଗ୍ରୁପ୍ ଓ ୱେଲ୍ସପନ୍ ଗ୍ରୁପ୍ ଦୁଇଟି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥାପନ ପାଇଁ ଯୋଜନା କରିଛନ୍ତି। ୱେଲ୍ସପନ୍ ଗ୍ରୁପ୍କୁ ଷ୍ଟେଟ୍ ଲେଭେଲ୍ କମିଟି ଫାଇନାଲ୍ ଆପ୍ରୁଭାଲ୍ ଦେଇଥିବା ବେଳେ ଅଦାନୀ ପାଇଁ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ପ୍ରଦାନ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଧାମରା ବନ୍ଦର ଏସିଆର ସବୁଠୁ ବୃହତ୍ତମ ବନ୍ଦର ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଧାମରାରେ ଆନୁଷଙ୍ଗିକ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଉଦ୍ୟମ ଜାରି ରହିଛି, କିନ୍ତୁ ଦେଖାଯାଉଛି ଯେ ବହୁ କମ୍ପାନୀ MOU ସାଉଣ୍ଡ କରିଥିଲେ ମଧ୍ୟ ସେଠୁ ଯାଇକି ତାଙ୍କର ବିଭିନ୍ନ ଅସୁବିଧା ହେଉଛି, କ'ଣ ପ୍ରୋବ୍ଲେମ୍ ରହୁଛି, ସେମାନେ ସେଠି କରିପାରୁନାହାନ୍ତି, ଫେଲୁଅର୍ ହେଉଛନ୍ତି। ଦୀର୍ଘ 20 ହେଲାଣି ବନ୍ଦର ହେଲାଣି, ସେଠି ଆଉ ଗୋଟିଏ ବି ଶିଳ୍ପ ହୋଇପାରିଲା ନାହିଁ। ଆଉ ଯାହା ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଯେ ୱେଲ୍ସନ୍ ଗ୍ରୁପ୍କୁ ପ୍ରାଇଭେଟ୍ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଫାଇନାଲ୍ ଆପ୍ରୁଭାଲ୍ ଦେଇଛନ୍ତି, ବୋଧେ ମନ୍ତ୍ରୀ କି ସରକାରଙ୍କ ପାଖରେ ତଥ୍ୟ ନାହିଁ। ୱେଲ୍ସନ୍ ଗ୍ରୁପ୍କୁ ଆଦାନୀ କିଣିସାରିଲାଣି ଏବଂ ସିଏ ବି ମଧ୍ୟ ସେଠୁ ପଳେଇଲାଣି, ଏବଂ ଯେତିକି ଶିଳ୍ପ ହୋଇଛି ସେ ତାର ଜମି ଅଧିଗ୍ରହଣ ହୋଇନାହିଁ ଏବଂ ବିଭିନ୍ନ ସମୟରେ ଯେଉଁ MOU ହେଉଛି ସେ ସଂସ୍ଥାମାନେ ବର୍ଷେ 2 ବର୍ଷ 3 ବର୍ଷ 5 ବର୍ଷ ପରେ ସେଠୁ ଫେରିଯାଉଛନ୍ତି। ତ ଏହାର କାରଣ କ'ଣ ଏବଂ ଅନ୍ୟାନ୍ୟ ଶିଳ୍ପକୁ ସେଠି ପ୍ରତିଷ୍ଠା କରିବା ପାଇଁ ସରକାରଙ୍କ କି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ଏବଂ ଯେଉଁମାନେ ସାର୍ ଆସୁଛନ୍ତି ପଳେଇ ଯାଉଛନ୍ତି, କାହିଁକି ପଳେଇ ଯାଉଛନ୍ତି? ଯେମିତି ୱେଲ୍ସନ୍ ଗ୍ରୁପ୍ ସେଠି କରିପାରିଲାନି, ବିକ୍ରି କରିଦେଇକି ଆଦାନୀକୁ ପଳେଇଲା, ତ କ'ଣ ସେଠି ଅସୁବିଧା ରହିଛି ତା ଉପରେ ମାନ୍ୟବର ମନ୍ତ୍ରୀ କହିବେ କି? ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଧାମରା ପୋର୍ଟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ମାନ୍ୟବର ସଦସ୍ୟଙ୍କୁ ଅବଗତ ନିମନ୍ତେ ଜଣାଇବାକୁ ଚାହୁଁଛି। ମେମୋରାଣ୍ଡମ୍ ଯେଉଁମାନେ ଆସୁଛନ୍ତି ପଳାଉଛନ୍ତି ତା ଉପରେ କ'ଣ କରୁଛନ୍ତି କୁହନ୍ତୁ। କେହି ଯେଉଁମାନେ ସେଇଠି ଜମି ପାଇଁ ଆବେଦନ କରିଛନ୍ତି, ଜମି ତାଙ୍କୁ ଦିଆଯାଇଛି, ସେମାନେ ସେଇଠି କାର୍ଯ୍ୟରତ ଅଛନ୍ତି। ଆମ ପାଖରେ କିଏ ପଳେଇ ଯାଇଛନ୍ତି ତା'ର କୌଣସି ସରକାରଙ୍କ ଦୃଷ୍ଟିଗୋଚର ହୋଇନାହିଁ, କିନ୍ତୁ ଅଦାନୀ ଗ୍ରୁପ୍ ଗୋଟେ ପୋର୍ଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବହୁତ ସମୟ ଧରେ, ସେ ପୋର୍ଟ ଏଷ୍ଟାବ୍ଲିଶ୍ ହେବ ତା'ର ପାଖରେ ଅନ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଡେଭଲପମେଣ୍ଟ ହେବ, ରୋଡ୍ ଇନଫ୍ରାଷ୍ଟ୍ରକ୍ଚର ହେବ, ଏନର୍ଜି ସପ୍ଲାଏ କରାଯିବ, ସେଇଠି ଜଙ୍ଗଲ ପରିବେଶର ସବୁ କ୍ଲିୟରେନ୍ସ ନିଆଯିବ, ଜମି ଅଧିଗ୍ରହଣ ସମୟରେ ଯେଉଁ ଆମର ଗ୍ରାମାଞ୍ଚଳରେ ଲୋକ ଅଛନ୍ତି ତାଙ୍କ ବିସ୍ଥାପନ ବିଷୟରେ ଚିନ୍ତା କରାଯିବ। ଅନେକ ସମସ୍ୟାରେ ଥାଇକି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଗୋଟେ ପୋର୍ଟ 100 ବର୍ଷ 200 ବର୍ଷ ଲାଗେ ଗୋଟେ ଗୋଟେ ପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ସ୍ଥାପନା କରିବା ପାଇଁ ନିଶ୍ଚିତ ରୂପରେ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି। ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ। ଅଦାନୀ ଗ୍ରୁପ୍ର ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ନିଶ୍ଚିତ ରୂପେ ସେଇଠି ପ୍ରତିଷ୍ଠା ହେବ, ତାଙ୍କୁ କ୍ଲିୟରେନ୍ସ ଦିଆଯାଇଛି। ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ତାଙ୍କୁ ଆମେ ଯାହା ଦିଶାନିର୍ଦ୍ଦେଶ ଦେବା କଥା ସରକାର ତରଫରୁ ଆମେ ଦେବୁ ଏବଂ ଯଥାଶୀଘ୍ର ମାନ୍ୟବର ସଦସ୍ୟଙ୍କ ଯେଉଁ ଆବେଗ ଅଛି ତାର ସମାଧାନ ପାଇଁ ପ୍ରୟାସ କରିବୁ। ପାତ୍ର ସ୍ପିକର ସାର୍, ସାର୍ ଆମର ହେଉଛି ଯେ ଓଡ଼ିଶାରେ ଯେଉଁ ପାରାଦ୍ୱୀପ ବନ୍ଦରରେ ଭାରତ ସରକାର ତରଫରୁ ସେଠି ପାରାଦ୍ୱୀପ ଫସ୍ଫେଟ୍ ଲିମିଟେଡ୍ କିମ୍ବା ଅଏଲ୍ ରିଫାଇନାରୀ ଏମିତି ଭାରତ ସରକାର ତରଫରୁ କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ସାର୍ ଯେଟା ଆପଣଙ୍କ ସହ ଜାଣିବା ପାଇଁ ଚାହୁଁଛି, ଯେହେତୁ ଏସିଆରେ ବିଗେଷ୍ଟ ପୋର୍ଟ ହେବ ଧାମରା, ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପାଖରୁ କିଛି ପ୍ରସ୍ତାବ କେନ୍ଦ୍ର ସରକାର ପାଖକୁ ଦିଆଯାଇଛି କି ଯେ ବିଭିନ୍ନ ଏନ୍ସିଲେରିଜ୍ ଫ୍ୟାକ୍ଟ୍ରି କରିବା ପାଇଁ ବା କିଛି କାର୍ଯ୍ୟକ୍ରମ ନେବା ପାଇଁ, କିମ୍ବା ଭାରତ ସରକାର କିଛି ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି? ବାଚସ୍ପତି ମହୋଦୟ, ଥରେ ଏଷ୍ଟାବ୍ଲିଶ୍ ହୋଇସାରିଲା ପରେ କେନ୍ଦ୍ର ସରକାରଙ୍କୁ ଅବଗତ ପାଇଁ ରାଜ୍ୟ ସରକାର ଜଣାଇଥାଏ। ଯେମିତି ଆମ IOCL ପାର୍କ ଏବେ ହେବ ଭଦ୍ରକ ଜିଲ୍ଲାରେ, ମାନ୍ୟବର ସଦସ୍ୟ ଜାଣିଛନ୍ତି, ସେଇଠି ପଲିଷ୍ଟରର ପାର୍କ ହେଉଛି। ସେଇଠି ଯେତେବେଳେ ଏନ୍ସିଲିଆରି କି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସେମାନଙ୍କର ଗୋଟେ ଗ୍ରୁପ୍ ଅଫ୍ କମ୍ପାନିଜ୍, ସେମାନେ ତାକୁ ଫର୍ମେସନ୍ କରିବାର ଆବଶ୍ୟକତା ଅଛି, ତାପରେ ଯାଇକି କେନ୍ଦ୍ର ସରକାର ପାଖକୁ ଆମେ ପଠାଇଲେ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଥାଏ। ତ ଏଇଟା
ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଧାମରା ପାଇଁ। ନିଶ୍ଚିତ ରୂପରେ ଭବିଷ୍ୟତରେ ଯାହା ବି କେନ୍ଦ୍ରର ଅନୁଦାନ ଆମର ପ୍ରାପ୍ୟ ହେବ ତାକୁ ରାଜ୍ୟ ସରକାର ଲଢ଼େଇ କରିକି ହକ୍ର ସହିତ ତାକୁ ଆଣିକି ଓଡ଼ିଶାରେ ଏହି ବନ୍ଦରକୁ ସ୍ଥାପନା କରିବା ପାଇଁ ପ୍ରୟାସ କରିବେ। ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ କହିଛନ୍ତି ଧାମରା ପୋର୍ଟ ପାଖରେ ଆଦାନୀ ଗ୍ରୁପ୍ ଆରମ୍ଭ କରି ଯେଉଁ ପାର୍କ ପ୍ରତିଷ୍ଠା ହେବ, ମୁଁ ସାର୍ ଜାଣିବାକୁ ଚାହୁଁଛି ରାଜ୍ୟ ସରକାର ସର୍ଭେ କରୁଛନ୍ତି କି, ସର୍ବେକ୍ଷଣ ହେଉଛି କି, କେଉଁ ବନ୍ଦର ଭିତ୍ତିକ ଯେଉଁଠି ବନ୍ଦର ସେ ବନ୍ଦରରେ କେଉଁ କେଉଁ ଶିଳ୍ପ ହୋଇପାରିବ, ପରବର୍ତ୍ତୀ ଅବସ୍ଥାରେ ଏମ୍ଓ ଯେଉଁମାନେ କରିବେ ସେ ଇଚ୍ଛା ପ୍ରକାଶ କରିବେ, ସରକାର ସହାୟତା ଦେବେ, କିନ୍ତୁ ଏ ଦିଗରେ ନିର୍ଦ୍ଦିଷ୍ଟ ଯେହେତୁ ଓଡ଼ିଶାର 480 କିଲୋମିଟର ଅଧିକ ଅଛି, ଆମର ଉପକୂଳ ଅଞ୍ଚଳ ଅଛି, ସେ ଦୃଷ୍ଟିରୁ ଯେଉଁ ଜାଗାରେ ବନ୍ଦର ହେଉଛି ସେ ବନ୍ଦରରେ କ'ଣ କ'ଣ ଶିଳ୍ପ ହୋଇପାରିବ, ବୃହତ ଶିଳ୍ପ ଏବଂ କ୍ଷୁଦ୍ର, ମନ୍ତ୍ରୀ ମହୋଦୟ ଉଭୟ ଚାର୍ଜ ଅଛନ୍ତି, ସେ ସମ୍ପର୍କରେ ସରକାରଙ୍କର କିଛି ପ୍ରପୋଜାଲ ଯାହାକୁ ସର୍ଭେ କରିକିରି କରାଯାଇଛି କି? ମାନମନ୍ତ୍ରୀ, ନିଶ୍ଚିତ ରୂପରେ ଧାମରା ଗୋଟେ ବହୁତ ବଡ଼ ଧରଣର ପୋର୍ଟ ହେବାକୁ ଯାଉଛି। ଓଡ଼ିଶା ସରକାର ଇଣ୍ଡଷ୍ଟ୍ରି ପରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆଉ ଆନ୍ସିଲେରୀ ୟୁନିଟ୍ ଗୁଡ଼ାକ ତାଙ୍କର ବିକାଶ ପାଇଁ ଆମେ ପ୍ରୟାସ କରୁଛୁ। ଷ୍ଟିଲ୍ ସେକ୍ଟରରେ, ଆଲୁମିନିୟମ୍ ସେକ୍ଟରରେ ଏବଂ ଏବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପଲିଷ୍ଟର, ଯେଉଁ IOCL ଆମେ ଯେଉଁ ପାଇବୁ ପ୍ରାୟ 300 କିଲୋ ଟନ୍ ପର୍ ଆନମ୍, ତା'ର ଆନ୍ସିଲେରୀ ୟୁନିଟ୍ ଗୁଡ଼ା ବି ନିର୍ମାଣ କରିବାର ଅଛି। ଧାମରା ଯେତେବେଳେ ଗୋଟେ ପୋର୍ଟ ହେବ, ଏଡ଼େ ବଡ଼ କୋଷ୍ଟଲାଇନ୍ ଆମର ଅଛି, ସେଇଠି ଆମେ ନିଶ୍ଚିତ ରୂପରେ ଏହିକୁ ଗୋଟେ ସେଣ୍ଟ୍ରାଲ ଏମ୍ପ୍ଲୟମେଣ୍ଟ ଜୋନ୍ ହିସାବରେ ଟୁ ବି ଟେକନ୍ ଅପ୍ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ବିଷୟରେ ପ୍ରିଲିମିନାରୀ ଡିସ୍କସନ୍ ହୋଇସାରିଛି। ଭବିଷ୍ୟତରେ କେନ୍ଦ୍ର ସରକାରର ଯାହା ବି ଅନୁଦାନ ତାକୁ ଆମେ ଗ୍ରହଣ କରି ଆମେ ଏହି ପୋର୍ଟକୁ ସ୍ଥାପନା କରିବା ପାଇଁ ପ୍ରୟାସ କରୁ। ନାଉ ଦି କ୍ୱେଶ୍ଚନ୍ ଆର୍ ବେମକେଶ ରାଏ। ମାନ୍ୟବର ବାଚସ୍ପତି ମହୋଦୟ, ଦୀର୍ଘ 20 ବର୍ଷ ହେଲାଣି ଧାମରା ବନ୍ଦର ପ୍ରତିଷ୍ଠା ହେଲାଣି, ବର୍ତ୍ତମାନ ଧାମରା ବନ୍ଦରରେ ବର୍ତ୍ତମାନ ଗୋଟେ ପୂର୍ଣ୍ଣକ୍ଷମ ବନ୍ଦର ହିସାବରେ ଧାମରା ବନ୍ଦର କାର୍ଯ୍ୟକ୍ରମ ହେଉଛି ଏବଂ ରପ୍ତାନୀ ଆମଦାନୀ ସେଠି ଚାଲିଛି। ତ ମୋର ଖାଲି କହିବା କଥା ହେଉଛି ଯେ ସରକାରଙ୍କ ତରଫରୁ ସେତିକି ଆନ୍ତରିକତା ପ୍ରକାଶ ପାଉ ଯେ ସେଠି ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ଇଡ଼କୋ ମଧ୍ୟ ଜମି ଅଧିଗ୍ରହଣ କରୁଛି ଏବଂ ଆପଣ ମଧ୍ୟ MOU ସାଇନ୍ କରିଛନ୍ତି। ଏପର୍ଯ୍ୟନ୍ତ ଗୋଟିଏ ବି କମ୍ପାନୀ କେହି ସେଠି ତାଙ୍କର ନିଜସ୍ୱ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି ଏବଂ ଯାହା ମୁଁ କହୁଥିଲି ସେ ମଧ୍ୟ କମ୍ପାନୀ ସେଠି ଯାଇଥିଲା, ଜମି ଅଧିଗ୍ରହଣ କରିଥିଲା, କିନ୍ତୁ ସେଠି ଫେଲୁଅର୍ ହୋଇକି ଆସୁଛି। ତ ବାରମ୍ବାର ସେଠି କାହିଁକି ଫେଲୁଅର୍ ହେଉଛି ଏବଂ ତାଙ୍କୁ ଆପଣ ସିଙ୍ଗିଲ୍ ୱିଣ୍ଡୋ ଜରିଆରେ ତାଙ୍କୁ ଆପଣ ସବୁ ପ୍ରକାର ସହାୟତା ପ୍ରଦାନ କରୁଥିବା ସତ୍ତ୍ୱେ ସେଠି ସେମାନେ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁ MOU କରିଥିଲେ ସେଠି କରିପାରୁନାହାନ୍ତି? ତ ଓଭରଅଲ୍ ଯଦି ଆମେ ଦେଖିବାକୁ ଯିବା ତାହେଲେ ଏଇ ଯେଉଁ ସେଠି ଗୋଟିଏ ବି ଶିଳ୍ପ ବନ୍ଦରକୁ ଛାଡ଼ିଦେଲେ ପ୍ରତିଷ୍ଠା ହୋଇପାରି ନାହିଁ, ତେଣୁ କେମିତି ପ୍ରତିଷ୍ଠା ହେବ, ଶିଳ୍ପ ଯେଉଁମାନେ ଆଗ୍ରହୀ ଅଛନ୍ତି ତାଙ୍କୁ କେମିତି ସୁବିଧା ସୁଯୋଗ ଦିଆଗଲେ, ତା ଉପରେ ଆପଣ ନିଜେ ମାନ୍ୟବର ମନ୍ତ୍ରୀ ଟିକେ ଅନୁଧ୍ୟାନ କରିକି ତା ଉପରେ ଯଦି ପଦକ୍ଷେପ ନେବେ ଭଲ ହୁଅନ୍ତା। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟ, କୌଣସି ସୂଚନା ନାହିଁ ସରକାରଙ୍କ ପାଖରେ କି ୱେଲ୍ସପନ୍ ଗ୍ରୁପ୍ ଅଦାନୀକୁ ତା'ର ଜମି ଯାହା ଅଧିଗ୍ରହଣ କରାଯାଇଛି ତା'ର କମ୍ପାନୀକୁ ବିକ୍ରି କରିସାରିଛି। ଦ୍ୱିତୀୟତଃ ନିଶ୍ଚିତ ରୂପରେ ଆମେ ସବୁ ପ୍ରକାର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଯେଉଁଟା ସରକାର ଦେବା କଥା ପ୍ରାଇଭେଟ୍ କମ୍ପାନୀକୁ ହେଉ କି ଗଭର୍ଣ୍ଣମେଣ୍ଟର ଯେଉଁଟା କୌଣସି ଇଣ୍ଡଷ୍ଟ୍ରିଆଲ ପାର୍କ ସେଇଠି ଏଷ୍ଟାବ୍ଲିଶ୍ ହେବ ତାକୁ ସରକାର ଯତ୍ନର ସହିତ ତାକୁ ଆମେ ପ୍ରୟାସ କରିବୁ କିଭଳି ଭାବରେ ଶୀଘ୍ର ସ୍ଥାପନା ହେବ, ତା ସହିତ ସେଇଠି କିଭଳି ଭାବରେ ଆମେ ମୁଁ ଆଗରୁ କହି ରଖିଛି ଧାମରା ଗୋଟେ ବହୁତ ଉନ୍ନତ ଧରଣର ବନ୍ଦର ହିସାବରେ ପ୍ରତିଷ୍ଠିତ ହେବ। ଅନେକ ଏନ୍ସିନେରୀ ଆଉ ଟେକ୍ସଟାଇଲ୍ ପାର୍କ, ସ୍ପେଶାଲି ଟେକ୍ସଟାଇଲ୍ ଦିଗରେ ଧାମରା ଅଞ୍ଚଳରେ ଟେକ୍ସଟାଇଲ୍ ପାର୍କ କିଭଳି ଭାବରେ ହୋଇପାରିବ ସେଇ ଦିଗରେ ଆମେ ଯତ୍ନବାନ ହେବୁ, ଯାହାଦ୍ୱାରା ଲୋକାଲ ନିଯୁକ୍ତି ଅନେକ ହେବାକୁ ଯାଉଛି। ମୁଁ ଗୋଟେ ଖାଲି ନିବେଦନ ରଖିବି ମାନ୍ୟବର ବାଚସ୍ପତି ମହୋଦୟ, ଆମେ ବର୍ତ୍ତମାନ ସୁଦ୍ଧା ଭିଜନ 2025 ଯେଉଁଟା ପ୍ଲାନ୍ ହେଇଛି, 6 ଫୋକସ୍ ସେକ୍ଟରରେ ସରକାର କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଲା ମେଟାଲ, ଫୁଡ୍ ପ୍ରୋସେସିଂ, ପେଟ୍ରୋକେମିକାଲ୍ସ, କେମିକାଲ୍ସ, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, ଟେକ୍ସଟାଇଲ୍ସ ଆଣ୍ଡ ଆପେରେଲ୍ ଆଣ୍ଡ ଟୁର୍। ଆମର ଏତେ ବଡ଼ କୋଷ୍ଟାଲ ଲାଇନ୍ ଅଛି, ଏଇ ଦିଗରେ ଆମେ ସରକାର ଯତ୍ନବାନ, ଏଇଟା ପ୍ରାୟ ଭିଜନ 2025 ସୁଦ୍ଧା ଆମେ 2.25 ଲକ୍ଷ କ୍ରୋର୍, ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ପାଇଁ ପ୍ରୟାସ କରିବୁ। ସେଇଥିରେ ଆମର ପ୍ରାୟ 30 ଲକ୍ଷ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବାହାରିବାର ସମ୍ଭାବନା ଅଛି।
ନାଓ ନମ୍ବର 520 ଶ୍ରୀ ସୌମିକ ବିଶ୍ୱାଳ ଆବସେଣ୍ଟ କ୍ୱେଶ୍ଚିନ୍ ନମ୍ବର 5 ଶ୍ରୀମତୀ ମୀନାକ୍ଷୀ ମହାନ୍ତ ପ୍ରେଜେଣ୍ଟ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ମନ୍ତ୍ରୀ ବାଚସ୍ପତି ମହୋଦୟ କେଉଁଝର ଜିଲ୍ଲାର 2011 ଜନଗଣନା ଅନୁସାରେ ମୋଟ 818,878 ଜନଜାତି ଏବଂ 209,357 ଅନୁସୂଚିତ ଜାତି ବସବାସ କରୁଛନ୍ତି। ଏହି ଜିଲ୍ଲାରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସାକ୍ଷରତା ହାର ଯଥାକ୍ରମେ ଶତକଡ଼ା 53.24 ଓ ଶତକଡ଼ା 73.77 ଅଟେ। ବିଗତ 2001 ଜନଗଣନା ଅନୁସାରେ କେଉଁଝର ଜିଲ୍ଲାରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସ୍ୱାକ୍ଷରତା ହାର ଯଥାକ୍ରମେ ଶତକଡ଼ା 40.30 ଶତକଡ଼ା 64.38 ଥିଲା ଏବଂ 2011 ଜନଗଣନା ଅନୁସାରେ ଉଭୟ ସମ୍ପ୍ରଦାୟର ସ୍ୱାକ୍ଷରତା ହାରର ଉନ୍ନତି ଘଟିଛି। କେନ୍ଦୁଝର ଜିଲ୍ଲାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସ୍ୱାକ୍ଷରତା ହାର ବୃଦ୍ଧି ପାଇ ଏହି ବିଭାଗ ଦ୍ୱାରା ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ବହୁମୁଖୀ କାର୍ଯ୍ୟକ୍ରମ ସବିଶେଷ ବିବରଣୀ ପରିଶିଷ୍ଟ ଖରେ ଉପସ୍ଥାପନ କରାଯାଇଛି।